ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଗତ 26 ତାରିଖଠାରୁ ବିଭିନ୍ନ ପର୍ଯ୍ୟାୟରେ ଆୟୋଜିତ ହୋଇଥିବା ପ୍ରଥମ କରି ଲୋକ ମହୋତ୍ସବ 2020 ପରିପ୍ରେକ୍ଷୀରେ ଆଜି ଅପରାହ୍ନ 4 ଘଟିକା ସମୟରେ ଏକ ସାଂସ୍କୃତିକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଅଞ୍ଚଳ କଲେଜ ରୋଡ୍ ସ୍ଥିତ କାଳୀ ମନ୍ଦିରରେ ପୂଜା କରି ଏକ ମଶାଲକୁ ଲୋକ ଉତ୍ସବ ପଡ଼ିଆକୁ ଅଣାଯାଇବା ପରେ ସେଠାରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ପଦ୍ମପୁର ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ବଡ଼ାସମ୍ବର ଅଞ୍ଚଳର ଅନେକ ଲୋକନୃତ୍ୟ ଦଳ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରା ସହରର ବିଭିନ୍ନ ଛକ ପରିକ୍ରମା ପରେ ସ୍ଥାନୀୟ IB ହାଇସ୍କୁଲ ପଡ଼ିଆରେ ଆୟୋଜିତ ଲୋକ ମହୋତ୍ସବ ସ୍ଥାନକୁ ଆସିଥିଲା। ରଙ୍ଗମଞ୍ଚ ସମ୍ମୁଖରେ ମଶାଲକୁ ସ୍ଥାନିତ କରାଯାଇଥିଲା। ଆସନ୍ତା 1 ତାରିଖ ଉଦ୍ଯାପନ ଦିବସ ପର୍ଯ୍ୟନ୍ତ ଉକ୍ତ ମଶାଲ ପ୍ରଜ୍ୱଳିତ ହୋଇ ରହିବ। ଏଭଳି ସୁନ୍ଦର ନିଆରା କାର୍ଯ୍ୟକ୍ରମରେ ଅଧ୍ୟାପକ କେଶରଞ୍ଜନ ପ୍ରଧାନ, ବିଶିଷ୍ଟ ନାଟ୍ୟକାର ଅଶୋକ କୁମାର ବହିଦାର, ଅଶୋକ କୁମାର ମିଶ୍ର, ଡକ୍ଟର ନାରାୟଣ ପୁରୋହିତ, କୁନାଲ ପାଣିଗ୍ରାହୀ, ଆଡଭୋକେଟ୍ ଚିନ୍ମୟ କୁମାର ପଣ୍ଡା, ଦୁଲଦୁଲି ବଜାର ମୁଖ୍ୟ ପୁରୋଧା ରମେଶ ଗୁଲ୍ଲା, ଗୋପବନ୍ଧୁ ସିକା, ସୁନୀଲ ଅଗ୍ରୱାଲ, ନରେଶ ସାହୁ, ପଙ୍କଜିନୀ ପ୍ରଧାନ ପ୍ରମୁଖ ସାମିଲ ହୋଇ ସହର ପରିକ୍ରମାକୁ ସୁଚାରୁ ରୂପେ ତୁଲାଇଥିଲେ। ଆଜିର ଏହି ଶୁଭ ସନ୍ଧ୍ୟା ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଆୟୋଜକମାନଙ୍କଠାରୁ ପ୍ରକାଶ। ଏଭଳି ନିଆରା ବେଳାରେ ଆମ ପ୍ରତିନିଧି କେଇ ଜଣଙ୍କୁ ଭେଟିଥିଲେ, ସେମାନେ କହନ୍ତି। ଲୋକ ମହୋତ୍ସବ 2020 ଏଇଟା ପ୍ରଥମ ଥର ପାଇଁ ଆମେ ପାଳନ କରୁଛୁ, ଆଉ ବହୁତ ବାଧାବିଘ୍ନ ସତ୍ତ୍ୱେ ବହୁତ ପିଲାମାନେ ଚେଷ୍ଟା କରିକିରି ଏଇଟା ଆମେ ପ୍ରଥମ ଥର କାଲା କରି ସକ୍ସେସ୍ ହେବା। ଏଇଟା ପଦମପୁର ସମସ୍ତଙ୍କୁ ନେଇକିରି କରାହେଉଛେ, ଏଇଦିନ ଆମକୁ ସମସ୍ତେ ସହଯୋଗ କରୁନ୍, ଆଉ ଆସନ୍ତା ବର୍ଷ ଫେର୍ ଧୀରେ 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 ଏଇଟାକି ଆମେ ଆଉ ଆଗ୍କେ ବଢ଼ାମା। ଆଉ ପଦମପୁର ଯେନ୍ ବିଲୁପ୍ତ ପ୍ରାପ୍ତ ଇଆଡ଼େ ଯେନ୍ ଲୋକକଳା ସେତାର ଉପରେ ଆମେ ଏଇଟା ଆକ୍ୟୁଟ୍ ନେବାର ଲାଗି ଏଇଟା ଗୋଟେ ଛୋଟିଆ ପ୍ରୟାସଟେ କରିଛୁ। ଆଉ ଏ ଲୋକ ମହୋତ୍ସବରେ ଭଲ ବାଣିଜ୍ୟ ମେଳାଟେ ବି ଲାଗିଛେ, ଆଉ ଆସନ୍ତା 1 ତାରିଖ ତମର ଗୋଟେ ଆମର ଗ୍ରାମୀଣ କ୍ରୀଡ଼ା ଯେନ୍ଟା କବାଡ଼ି ଯେନ୍ଟା ବିଲୁପ୍ତ ହେଇଯାଇଛେ ସେଟାକେ ଆମେ ଆନିକିରି ଇନ ପୁଣି ସେଟାକେ କରବାର୍ ଲାଗି ଚେଷ୍ଟା କରୁଛୁ, ଆଉ ଆପଣମାନେ ଏଥିରେ ସମସ୍ତେ ସହଯୋଗ କଲେ ବହୁତ ଭଲ ହେବା। ଆପଣଙ୍କର ଏଭଳି ସୁଚିନ୍ତ ମତାମତ ଦେଇଥିବାରୁ ଧନ୍ୟବାଦ। ଜ୍ୟୋତ୍ସ୍ନାରାଣୀଙ୍କର ପଦମପୁର ଟାଉନର ମହିଳା ମୋର୍ଚ୍ଚାର ସଭାପତି ଅଛି। ଆମର ପଦମପୁର ପାଇଁ ଲୋକ ମହୋତ୍ସବଟା ପ୍ରଥମ। ଆମର ଏ ପଦମପୁର ଅଞ୍ଚଳରେ କଳା ଆଉ ସଂସ୍କୃତିର ଭରପୁର ମା, ତାର ଇତିହାସ ଯଦି ଆମେ ଖୋଜିବା ପଦମପୁରର ଇତିହାସ ବହୁତ ଉଜ୍ଜଳ ଆଉ ବହୁତ ପ୍ରଶଂସନୀୟ, କିନ୍ତୁ ଆମେ ତାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଯୁବକମାନେ ଏ ଲୋକ ମହୋତ୍ସବ କରିକରି ତାକୁ ସାମ୍ନାକୁ ଆଣିଥିବାରୁ ସେମାନେ ଧନ୍ୟବାଦର ପାତ୍ର। ଏଇଟା କେତେ ଦିନ ବ୍ୟାପୀ ଚାଲିଛି? ଏଇଟା ଆମର 3 ଦିନ ବ୍ୟାପୀ ହେବ, ଆଉ 5 ଦିନ ଧରିକି ଆମର ବାଣିଜ୍ୟ ମେଳାଟା ହେବ। ଧନ୍ୟବାଦ ମ୍ୟାଡମ୍। ଆମେ ସୁନୀଲ କୁମାର ଅଗ୍ରୱାଲ, ନଗର ସଭାପତି, ଭାରତୀୟ ଜନତା ପାର୍ଟି, ପଦ୍ମପୁର ନଗର। ଭାରତୀୟ ଜନତା ପାର୍ଟି ନଗର ତରଫରୁ ପଦ୍ମପୁରର ପ୍ରଥମ ଲୋକ ମହୋତ୍ସବ ଲାଗି ପଦ୍ମପୁର ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଚ୍ଛା, ଏ ଲୋକ ମହୋତ୍ସବ ଆପଣଙ୍କର ମୁଣ୍ଡରେ କେନ୍ତା ଢୁକିଲା ଆଜ୍ଞା? କାଁଥିର ଲାଗି କଲେ? ପଦମପୁର ଇତିହାସରେ ଆଜି ପର୍ଯ୍ୟନ୍ତ ଲୋକ ମହୋତ୍ସବ ନେଇ ହେଇଥାଇଥାଏ, ସବୁଆଡ଼େ ହଉଛେ, ବରଗଡ଼, ସମ୍ବଲପୁର, ଓଡ଼ିଶା ସାରା ଲୋକ ମହୋତ୍ସବ ହଉଛେ, ସେଥିରେ ଆମର ପଦମପୁରରେ ନେଇ ହେଉଥାଏ। ସେଥିର ଲାଗି ଆମର ଭାଇମାନେ ବହୁତ ଦିନ ଭାବିଥିଲେ, ଆଉ ସେଟାକି ଆଜି ରୂପାନ୍ତର କରିକିରି କରିଛନ୍। ଆଉ ପଦମପୁରର ସବୁ କଳା ଐତିହ୍ୟକୁ ଲୋକଲୋଚନକେ ଆନବାର ଲାଗି ଏହି ଲୋକ ମହୋତ୍ସବର ଆୟୋଜନ କରାଯାଇଛି। ଧନ୍ୟବାଦ ସାର୍। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।